ସ୍ରୋତୋଣୀର ପାଣିପରି ପ୍ରତି ମୁହୂର୍ତ୍ତରେ ବଦଳିବାକୁ ହେବ ନାରୀକୁ ସମାଜ କଲ୍ୟାଣ ପାଇଁ ନାରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରେରଣା ଦେମସ୍କାର ଯାହାର ଏହି ଉକ୍ତି ସମଗ୍ର ନାରୀ ସମାଜରେ ଜାଗରଣ ଆଣିପାରିଥିଲା ଆଜି ମୁଁ ସେହି ମହିଷୀ ମହିଳାଙ୍କର ତ୍ୟାଗ ବଳିଦାନ ଦେଶ ସେବାର କାହାଣୀ ବିଷୟରେ କହିବି ଯିଏ ଏକ ଆଭିଜାତ୍ୟ ସମ୍ପନ୍ନ ପରିବାରର ଝିଅ ଏବଂ ବୋହୂ ହୋଇ ମଧ୍ୟ ନିଜର ସମସ୍ତ ସୁଖ ସ୍ୱାଚନ୍ଦକୁ ତ୍ୟାଗ କରି ସଂଗ୍ରାମୀର ଜୀବନ ବାଛି ନେଇଥିଲେ ଆଖିରେ ଆଖି ଭଲ ପାଇବା ହୃଦୟ ଭର୍ତ୍ତି ସ୍ନେହ ମନ ପ୍ରାଣରେ ଗଭୀର ଦେଶ ପ୍ରେମ ପ୍ରତିଟି ମଣିଷର ଉନ୍ନତିର ସ୍ୱପ୍ନ ଦେଖୁଥିବା ମଣିଷଟି ଥିଲେ ଆମର ଅତି ଆପଣାର ସମଗ୍ର ଓଡ଼ିଶାବାସୀଙ୍କ ମା ରମାଦେବୀ ଚୌଧୁରୀ ଯିଏ ନିଜର ଅଜସ୍ର ସ୍ନେହ ଶ୍ରଦ୍ଧା अनाबिल भल पैसा समग्र ओडावासी हृदय मासन ग्रहण गरिपिले रमा अठर मस डिसेम्बर तिन तारिख दिन कटक जिला सत्यभमापुर ग्राम जन्मग्रहण गरिता गोपा बल्लभ दास बालेश्वर तत्कालीन कलेक्टर से मध्य लेपन्यासिक ले। प्रथम प्रथमओ आदिवासी भीम भीमभू उपन्यास रचयिता ବିହାରର ସମସ୍ୟା ବହୁଳ ଅଞ୍ଚଳରେ ଜନସାଧାରଣଙ୍କର ନିକଟବର୍ତ୍ତୀ ହୋଇପାରିଥିଲେ ପିତାଙ୍କର ଏହି ସମାଜସେବା ଗୁଣ ରମାଦେବୀଙ୍କଠାରେ ଫୁଟିଉଠିଥିଲା ପଲ୍ଲୀ କବି ନନ୍ଦକିଶୋର ବଳଙ୍କର କନ୍ୟା ବସନ୍ତ କୁମାରୀ ଦେବୀ ଥିଲେ ରମାଦେବୀଙ୍କ ମା ସର୍ବଗୁଣ ସମ୍ପନ୍ନା ମା'ଙ୍କଠାରୁ ଶୁଣିଥିବା ନୀତିକଳ୍ପ ମହାପୁରୁଷଙ୍କ ବାଣୀ ରମାଦେବୀଙ୍କୁ ବହୁ ମାତ୍ରାରେ ପ୍ରଭାବିତ କରିଥିଲା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଝିଆରୀ ଥିଲେ ସେ ବଡ଼ ବାପାଙ୍କର ସମାଜ ସେବା ଓ ଦେଶପ୍ରେମ ତାଙ୍କୁ ଦେଶ ସେବା କରିବା ପାଇଁ ପ୍ରେରଣା ଉତ୍ସ ଯୋଗାଇଥିଲା ଉଣେଇଶହ ଚଉଦ ମସିହା ଡିସେମ୍ବର ଏଗାର ତାରିଖରେ ପ୍ରସିଦ୍ଧ ଜମିଦାର ଗୋକୁଳାନନ୍ଦ ଚୌଧୁରୀଙ୍କ ପୁତ୍ର ତତ୍କାଳୀନ ଡେପୁଟି କଲେକ୍ଟର ତଥା କଟକର ଓକିଲ ଗୋପବନ୍ଧୁ ଚୌଧୁରୀଙ୍କ ସହ ତାଙ୍କର ବିବାହ ହୋଇଥିଲା ଯାହାର ଶୈଶବ କଟିଥିଲା ଏକ ଆଭିଜାତ୍ୟ ସମ୍ପନ୍ନ ପରିବାରରେ ବୋହୂ ମଧ୍ୟ ହୋଇ ଆସିଥିଲେ ସେହି ଆଭିଜାତ୍ୟ ସମ୍ପନ୍ନ ପରିବାରକୁ ତେଣୁ ସେ ଯଦି ଚାହିଁଥାନ୍ତେ ବିଳାସପୂର୍ଣ୍ଣ ଜୀବନ ବଞ୍ଚି ପାରିଥାନ୍ତେ କିନ୍ତୁ ଯାହାର ସେବା କରିବା ପାଇଁ ଜନ୍ମ ଜନନୀର ସେବା କରିବା ପାଇଁ ଯିଏ ଉତ୍ସର୍ଗୀକୃତ ସେ କେମିତି ବା ନିଜକୁ ବାନ୍ଧି ପାରିଥାନ୍ତେ ବିଳାସର ଏଇ ଚାରିକାନ୍ଥ ମଧ୍ୟରେ ତେଣୁ ସବୁ କିଛି ତ୍ୟାଗ କରି ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗଦେବା ପାଇଁ ଆଗେଇ ଆସିଥିଲେ କିଭଳି ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦକୁ ତ୍ୟାଗ କରି ବିଳାସପୂର୍ଣ୍ଣ ଜୀବନକୁ ଛାଡ଼ି ଏକ ସାଧା ସିଧା ଜୀବନ ବଞ୍ଚିହୁଏ ସଂଗ୍ରାମୀର ଜୀବନ ବାଛି ନେଇହୁଏ ତାହା ରମାଦେବୀଙ୍କ ଜୀବନୀରୁ ଜାଣିହୁଏ ଉଣେଇଶହ ଏକୋଇଶ ମସିହା ସ୍ୱାମୀ ଗୋପବନ୍ଧୁ ଚୌଧୁରୀ ମର୍ଯ୍ୟାଦା ସମ୍ପନ୍ନ ଡେପୁଟି କଲେକ୍ଟର ଛାଡ଼ି ସ୍ୱଦେଶୀ ଆନ୍ଦୋଳନରେ ଯୋଗଦେଲେ ରମାଦେବୀଙ୍କ ସହ ଉଣେଇଶହ ଏକୋଇଶ ମାର୍ଚ୍ଚ ଏକୋଇଶରେ କଟକ ବିନୋଦ ବିହାରୀରେ ମହିଳାମାନଙ୍କର ଏକ ସଭା ହୋଇଥିଲା ସେଥିରେ निजर तेजस्वनी भाषण बलर बहु महिला प्रभावित गरि उस एकैश मर्च चबिसे गान्धीजी कटक र काठचोडी बा लिपडिया विराट सभार आयोजन गरिस्थित ले। लेवादेवी सभार महात्मा गान्धी निज भाषणले महिला म स्वाधीनता संग्राम आवश्यक अर्थपर गहना दान अनुरोध गरि ଗାନ୍ଧିଜୀଙ୍କ ଭାଷଣରେ ପ୍ରଭାବିତ ହୋଇ ନିଜର ସମସ୍ତ ଦୁଇଶହ ଭରି ଗହଣା ସ୍ୱାଧୀନତା ସଂଗ୍ରାମ ପାଇଁ ଦାନ କରିଥିଲେ ସେହିଦିନଠାରୁ ସେ ନିଜର ଦାମୀ ଶାଢ଼ୀ ଗହଣା ସବୁ କିଛି ତ୍ୟାଗ କରି ଖଦିଲୁଗା ପିନ୍ଧି ସମଗ୍ର ନାରୀ ଜାତି ପାଇଁ ପ୍ରେରଣାର ଉତ୍ସ ପାଲଟି ଯାଇଥିଲେ ଉଣେଇଶହ ତିରିଶ ମସିହା ଏପ୍ରିଲ ଛଅ ତାରିଖରେ ଯେତେବେଳେ ଲବଣ ସତ୍ୟାଗ୍ରହ ପାଇଁ ଗୋପବନ୍ଧୁଙ୍କ ନେତୃତ୍ୱରେ କୋଡ଼ିଏ ଜଣ ସତ୍ୟାଗ୍ରହୀ ବାହାରିଥିଲେ ସେତେବେଳେ କଟକରେ ଶହେ ଚଉରାଳିଶ ଧାରା ଜାରିଥାଏ କିନ୍ତୁ ସେହି ଶହେ ଚଉରାଳିଶ ଧାରା ଭାଙ୍ଗି ଭାଷଣ ଦେଉଥିବାରୁ ଗୋପବନ୍ଧୁଙ୍କୁ ଗିରଫ କରାଗଲା କିନ୍ତୁ ସ୍ୱାମୀଙ୍କ ଗିରଫରେ ବି ଭାଙ୍ଗି ପଡ଼ି ନଥିଲେ ମାଆ ରମା ଦେବୀ ସେ ଆଗେଇ ଆସିଥିଲେ ଲବଣ ଆଇନ ଉଲ୍ଲଙ୍ଘନ କରିବା ପାଇଁ ତାଙ୍କ ନେତୃତ୍ୱରେ ବହୁ ମହିଳା ଯୋଗ ଦେଇଥିଲେ ଭାରତର କୌଣସି ସ୍ଥାନରେ ବି ଏତେ ବେଶୀ ସ୍ତ୍ରୀ ଲୋକ ଯୋଗ ଦେଇ ନ ଥିଲେ ସେଥିପାଇଁ ଉଣେଇଶହ ତିରିଶ ନଭେମ୍ବର ଏକୋଇଶ ରାତି ଦଶ ଠାରେ ତାଙ୍କୁ ଗିରଫ କରାଗଲା ଆଠ ମାସ ପାଇଁ ସେ ଜେଲ୍ ଦଣ୍ଡ ଭୋଗିଲେ କିନ୍ତୁ ସେଥିରେ ବି ଭାଙ୍ଗି ପଡ଼ିନଥିଲେ ସେମିତି ନିଜର କର୍ତ୍ତବ୍ୟ ଜାରି ରଖିଥିଲେ ଉଣେଇଶହ ବତିଶ ମସିହା ଜାନୁଆରୀ ଛବିଶ ତାରିଖରେ ସ୍ୱାଧୀନତାକୁ ଫେରାଇ ଆଣିବାର ସଂକଳ୍ପ ପାଠ କରି ପୁଣି ଥରେ ଗିରଫ ହେଲେ ଉଣେଇଶହ ବୟାଳିଶ ଭାରତ ଛାଡ଼ ଆନ୍ଦୋଳନରେ ପ୍ରତ୍ୟକ୍ଷ ସଂପୃକ୍ତି ପାଇଁ ଇଂରେଜ ସରକାର पूिथर स्वमी गोपबधु चौधरी रमादेवी दुबवर्षपेल द्ड देले जेल्रु जे बाहेरले उन्सश चौरा चरखा संघ बैठक गांधीजी गांधीजीले स्वराज आसुची किंतु मो परिकल्पित स्वराज नुहे प्रकृत जनशक्ति को जनशक्ती पूर एकत्रित शेष होत्र लिखी ले भारतर ए सामाजिक नैतिक ଆର୍ଥିକ ସ୍ୱାଧୀନତା ହାସଲ କରିବାକୁ ପଡ଼ିବ ଭାରତ ତ ସ୍ୱାଧୀନ ହେଲା କିନ୍ତୁ ଏ କ'ଣ ଗାନ୍ଧିଜୀ କହିଥିବା କଥା କ'ଣ ସତ ହୋଇଗଲା ଇ ଜନନେତା କ୍ଷମତା ଲୋଭରେ କଷ୍ଟଲବ୍ଧ ସ୍ୱାଧୀନତାକୁ କ'ଣ ଭୁଲିଗଲେ ଶୋଷଣ ମୁକ୍ତ ସମାଜ ଗଠନ ତାହେଲେ କ'ଣ ଅସମ୍ଭବ ସମସ୍ତେ ତ ଭୋଟ୍ ପାଇଁ ବ୍ୟସ୍ତ କିନ୍ତୁ ରମାଦେବୀ କିମ୍ବା ଗୋପବନ୍ଧୁଙ୍କୁ ରାଜନୈତିକ ପଦ ପଦବୀ କ୍ଷମତାର ଅଭିଳାଷ ବାନ୍ଧି ରଖିପାରିନଥିଲା जनकल्याण आ समाजसेवा सारा से उत्कल गौरव मधुसूदनको कर आदर्श कर्मनिष्ठा महात्मा गान्धीको आह्वान विनोभा भा प्रेरा पाथ्यक देशसेवाचालिए शेष समय पर्यन्त केवल देशप्रेम थामत्र सम्बल क्षमतार आकर्षण त केवी अन्धक नै थिए सम्पूर्ण समर्पित देशमा जनसेवा र धर्म आपणे नि आगे आसिले जनता मङ्गलै स्वच्छता ना कार्यक्रम नारी शिक्षा प्रसूति सहायताप शिशु सदन महिला म स्वलम्बी गर्ने कस्तुरबा ट्रस्ट अस्पृश्यता निवारण केन्द्र नारी स्वाधीनता कृष्ठाश्रम हरिजन मङ्गल इत्यादि कार्यजको नियोजित कर गरिरहि उनी सय पञ्चवन विनो भावे भुदान आन्दोलनर सम्पूर्ण परसिक सामेल हुनैश बासी चीन भारत युद्ध युद्धले निजर असुस्थता सत्य शांति से जोग सरला शान्ति सेन सरादेवी अनुरोधक्रमेसी से लेखिले निजर आत्मजीवनी जीवन पथे ओडिया साहित्य ओडार प्रत्येक साह नारी एक अमूल्य दान କିଭଳି ଜଣେ ମହିଳା ପ୍ରାଚୁର୍ୟ ଭରା ଜୀବନକୁ ଛାଡ଼ି ସଂଗ୍ରାମୀର ଜୀବନ ବାଛି ନେଇଛି ଦେଶ ସେବା କରିବା ପାଇଁ ସେଇଟା ଶିଖିବାର କଥା ତାଙ୍କ ଜୀବନୀରୁ କିନ୍ତୁ ଏଇ ସମଗ୍ର ନାରୀ ଜାତିର ପ୍ରେରଣାର ଉତ୍ସ ତ୍ୟାଗ ବଳିଦାନର ମୃତ୍ତିମନ୍ତ ପ୍ରତୀକ ମା ରମା ଦେବୀ ଉଣେଇଶହ ପଞ୍ଚାଅଶୀ ଜୁଲାଇ ବାଇଶ ତାରିଖରେ ମୃତ୍ୟୁବରଣ କରିଥିଲେ ଓଡ଼ିଆ ମା ସବୁଦିନ ପାଇଁ ହରାଇଥିଲା ତାର ଏଇ ପ୍ରିୟ ସନ୍ତାନ त्याग धैर्य आदर्श साहस कर्मतत्परतार प्रतिक मृत्यू मान्यवर से विसंबरनाथ ओडिया जातीर मा ने मध्ये माष्ट मर्यादा सह तांकर पुत्र मनमोहन रे राजधानी भुवनेश्वर रमादेवी महिला महाविद्यालय स्थापन करद्यालय ସମ୍ମାନ ସୂଚକ ଡକ୍ଟୋରେଟ୍ ଉପାଧି ଦେଇଛି ତାଙ୍କ ଜୀବନ କାହାଣୀ ସମଗ୍ର ନାରୀ ଜାତି ପାଇଁ ଉଦାହରଣ ହୋଇ ରହିଛି ଆଉ ରହିଥିବ ମଧ୍ୟ ଧନ୍ୟବାଦ